ଜୟ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ପ୍ରଭୁ। ତ ଆସନ୍ତୁ, ଆଜି କପିଳାସ ବୁଲିଯିବା। ସକାଳୁ ସକାଳୁ ଆମେ ଗାଧେଇ ପାଧେଇ, ମୁଁ ଆଉ ଜଣେ ଭାଇ ମୋର, ଘାଟି ରାସ୍ତାରେ ଆମେ କପିଳାସ ଉଠିଲୁ। ତ ଧୀରେ ଧୀରେ ଉପରକୁ ଯିବା ଭିତରେ ଟିକେ ଟିକେ ଶୀତ ଲାଗୁଛି ଆଉ ବହୁତ ସୁନ୍ଦର ବାତାବରଣରେ ସକାଳୁ ସକାଳୁ ଯିବାର ଗୋଟେ ମଜା ଅଲଗା। ଆପଣ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଘାଟି ରାସ୍ତାରେ ଚଢ଼ିଲା ପରେ। ଆଉ ଶୀତ ଟିକେ ଟିକେ ଲାଗିବା ସହିତ ସକାଳୁ ସକାଳୁ ଚଢ଼େଇଙ୍କ ସୁନ୍ଦର ଧ୍ୱନି ମଧ୍ୟ ବହୁତ ଆନନ୍ଦ ଲାଗୁଥାଏ। ଆମେ ଆସି ପହଞ୍ଚି ଯାଇଥିଲୁ ଉପରେ ଶିଖ ପାଖରେ। ତ ଦେଖନ୍ତୁ, ମନ୍ଦିରରେ କେତେ ଭିଡ଼ ଲାଗିଛି। ଆମେ ଲାଇନରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଅପେକ୍ଷା କରୁ ଆଉ ଭିଡ଼ ଧୀରେ ଧୀରେ ଚାଲିଛି, ଲୋକ ଭିତରକୁ ଯାଉଛନ୍ତି। ତ ତା ଭିତରେ ଆମେ ମଧ୍ୟ ଦର୍ଶନ ସାରିଦେଲୁ। ଆସି ବାହାରେ ସିନ୍ଦୁର ଚନ୍ଦନ ଲଗାଉଥିଲେ ସେ ନନା, ସେଠି ଆମେ ଟିକେ ସିନ୍ଦୁର ଚନ୍ଦନ ଲଗେଇଲୁ। ତ ଦେଖନ୍ତୁ, ଅନେକ ଅନେକ ଜାଗାରୁ ଠାକୁରଙ୍କ ପାଖକୁ ଦୀପ ଜାଳିବାକୁ, ଦର୍ଶନ କରିବାକୁ ମାନସିକ ଧରି ଆସନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ ବହୁ ରୋଗ ବ୍ୟାଧି ଭଲ ହୋଇଯାଏ, ଶରୀର ଆରୋଗ୍ୟ ହୋଇଥାଏ। ପିଲାମାନଙ୍କର ଚୁଟି ମଧ୍ୟ ଏଠି ପକାଯାଏ। ତ ଆପଣ ଯଦି ଢେଙ୍କାନାଳ ଆଖପାଖରେ ରହୁଛନ୍ତି ବା ଦୂର ଦୂରାନ୍ତରୁ ଢେଙ୍କାନାଳକୁ ଆସୁଛନ୍ତି, ତ ସେଇଠୁ ମାତ୍ର 22-23 କିଲୋମିଟର ଦୂର କପିଳାସ ଥରେ ଆସନ୍ତୁ। ଭାରି ସୁନ୍ଦର ବାତାବରଣ ଦେଇଛି ମନ୍ଦିରକୁ ଆଉ ପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କୁ ଭାରି ଶାନ୍ତି ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓମ୍ ନମଃ ଶିବାୟ।